एमजे सेस कर देबे आइना आउ मते केही भी दोस देबेनी केही भी नुए काही किना मते पागल ना बागे रात्रि में बहुत भला कर पड़छी ना और अच्छी पड़छी त मते जे तले केही भी धरे पनांती सेमते आगु को भी केही भी धरे परबेनी केही भी नुए से दिवस ना थोरा मो कथा सुन देले बेली तको बाध्य है सब कथा कहबा को पड़ला नहले पागल हे मु एमजे एक्टिंग करबे जे केही जाने परबेनी जे लिसा से सब भला अवसर करछी लिसा भाउजों जमी देह खराब है ना आईना भाउज पूरा कैंसल हो गल मसाला कोल्ड ड्रिंक्स दे मत दे अच्छे हाँ अच्छी ना तू कह ना मुझे देवी आ गोटे नहीं आसल से कौन कहूलु से तो कह तू कहीदे मुझे सांगे आनी दूसरी जल्दी नहीं इन तो मसाला कल फेवरेट तू कौन कहूल कहून ए अरे तू ए कहूलु ना आईना भाउज पाई आम कहीं खुशी ना से कौन What are you doing?
जाओ। ये भी अंजुना ये भी जानी पल्ले ने तू तू कौन कलू तू कोई बोल रहा तोर को मो ऊपर भरोसा नहीं तू कहो मु कहा को भी कोई भी नहीं से जो खाईवा नहीं के आईना जाई न दिला से खाईवा रे मोना पेली सिने से नहीं थी तोर जदि आईना को एकरु विदा करि परछला तू अलगा किछ प्लान करि परलुनी खाई परे मेडिसिन मिसला बले भाबी परलुनी तो मार जदि देह खराब हेतन ताहले प्रतिभा मते लागु छि जेंति आईना को घरु बाहर करबा को प्लान करे फ्लोरा किछ भूल कर बरो तम्मे तमो पई उरि एकदम ठीक फ्लोरा जहाँ दोष देवी तो तुम्हें बहुत बड़ भूल कर जो निर्दोष पर दोष नदी तुम्हें कौन ठीक कर ठीक कर अन्यर भूल देखु ना आग तोर जानवा दरकार तू कौन भूल कर कौन भूल कर मारे
ବଡ ଭଉଣୀକୁ ଡ୍ରିଙ୍କସ୍ ରେ ଭାଙ୍ଗ ମିଶେଇକି ଦଉଛି, କ'ଣ ନା ତାଠୁ ସତ କ'ଣ ବାହାର କରିବ? ଏଇଟା ତା ପାଇଁ ଠିକ ହେଇପାରେ କିନ୍ତୁ ମୋ ପାଇଁ ନୁହେଁ। ଶୁଣ, ବଡ଼ ଭଉଣୀକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରି ମୋତେ ଠିକ କରିନଥିବ। ମୁଁ ବୁଝିପାରୁନି ମା ଏମିତି କଥାବାର୍ତ୍ତା କାହିଁକି କରୁଛନ୍ତି, ଏ ଘରେ ସବୁ କ'ଣ ଚାଲିଛି? ସବୁ ଜାଣିସାରିଲା ପରେ ବି ସମ୍ପର୍କରେ ଯେତେବେଳେ ବିଷ ମିଶିଯାଏ ଦୁଷୁ, ସେତେବେଳେ ସେ ବିଷ ପୁରା ପରିବାରଟାକୁ ବିଷାକ୍ତ କରିଦିଏ। ତୋରା ନିଜକୁ ବଦଳା, ନହେଲେ ପୁରା ସଂସାରଟା ଉଜୁଡ଼ିଯିବ। ଆଜିଠୁ ତୁ ମୋତେ ଭାଇ ନ ଡାକିଲେ ବହୁତ ଭଲ ହେବ। ଆସ ସିଲୁ, ତୁ ଆଜି ମୋ ସାଙ୍ଗରେ ଯାହା କଲୁ ମୁଁ ତୋ ପାଖରୁ ନିଶ୍ଚୟ ରିଭେଞ୍ଜ ନେବି। ଆରେ ଗୁଡି ବେଟା, ତୁ ଡରୁଛ କ'ଣ ପାଇଁ? ମୁଁ ପ୍ରଥମ କାଟି ମା। ଆଚ୍ଛା ମତେ ଗୋଟେ କଥା କହିଲ, ତମେ କ'ଣ ଶୁଣିଲ? ତମେ ପାରିଲେ ନୁହେଁ ବୋଲି ମୁଁ କାହାକୁ କହିବିନି, ପ୍ଲିଜ ମୋତେ ଛାଡ଼ିଦିଅ ନା। ଆଚ୍ଛା ମତେ ଗୋଟେ କଥା କହିଲ, ତମେ କ'ଣ ଶୁଣିଲ? ତମେ ପାରିଲେ ନୁହେଁ ବୋଲି ମୁଁ କାହାକୁ କହିବିନି, ପ୍ଲିଜ ମୋତେ ଛାଡ଼ିଦିଅ ନା। ଠିକ ଅଛି ବାବା, ମୁଁ ତମକୁ ଯିବାକୁ ଦେବି, ନିଶ୍ଚୟ ଯିବାକୁ ଦେବି, କିନ୍ତୁ ମୋର ଗୋଟେ କଥା ମନେ ରଖିବ, ତମେ ଯାହା ସବୁ ଶୁଣିଲ ଏକଥା କାହାକୁ ବି କହିବନି। ଓକେ, ଟିକେ ରୁହ କୁଡ଼ି, ମୁଁ ନା ତମେ ଗୋଟେ ବଢ଼ିଆ ଜିନିଷ ଜାଣିଛି, ତମକୁ ଦେବି ବୋଲି ଭାବୁଛି, କିନ୍ତୁ ମୋଟେ ମନେ ପଡ଼ୁନି। ଆରେ ମୁଁ କ'ଣ ତମକୁ ବିଷ ଦଉଛି ନା କ'ଣ? ଏଇଟା ଖାଇଲେ ତମକୁ ମୋଟେ ଡର ଲାଗିବନି, ଭୂତ ପ୍ରେତ କାହାକୁ ବି ନୁହଁ, ତମ ଡର ପୁରା ଗାଏବ ହେଇଛି। ନିଅ ଏଇଟା ଖାଇ ଖାଇଦିଅ, ଖାଅ ପୁରା କହୁଛି। ଏବେ ତ ଛାଡ଼, ମାମାଙ୍କ ପାଖକୁ ଯିବି। ଆରେ ମୁଁ ବି ତ ତମ ମାମାଙ୍କ ପରିକା ନା, ଏତେ ଡରୁଛ କାହିଁକି?
ମୁଁ ଯେତେବେଳେ ପାଗଳି ଆକ୍ଟିଂ କରୁଥିଲି ସେତେବେଳେ ତ ଡରୁନଥିଲା, ଆଉ ଏତେ ଭଲ ବୋଲି ଜାଣିବା ପରେ ଏତେ ଡର କ'ଣ ପାଇଁ? ଠିକ୍ ଅଛି, ମୁଁ କବାଟ ଖୋଲିଦେବି, କିନ୍ତୁ ତମେ ତ ଖାଇ ତ ଦିଅ, ଚୋବି ଚୋବି ଆରାମସେ ଖା, ଜମା ବ୍ୟସ୍ତ ହୁଅ, ଆରାମସେ ଖା। ଭେରି ଗୁଡ୍। ହେ ଭଗବାନ, ଏଥିରେ ମୋର କିଛି ଦୋଷ ନାହିଁ, ତମେ ମୋ ମୁଣ୍ଡରେ ପାପ ଲଦିବନି, ସବୁ ଭୁଲ ତାରି। ୟାକୁ ତ ମୁଁ ସେ ରୁମ୍କୁ ଡାକିନଥିଲି ନା, କ'ଣ କରିବି, ସବୁ ଶୁଣିଦେଲା ଯେତେବେଳେ, ମୁଁ ତ ବନ୍ଦ କରିବାକୁ ପଡ଼ିବ ନା। ଦୁଷ୍ମନ୍ତ ଏପର୍ଯ୍ୟନ୍ତ ଆସିଲେନି, ସେଠି କ'ଣ ହେଇଥିବ କି ଜାଣି, ମୋତେ ତ ବହୁତ ଡର ଲାଗୁଛି। ସବୁ ସତ କଥା ମାନିଥିବେ ନା, ମୁଁ ଯାଇକି ସେଠିକି ଦେଖିବି କି? ନା ନା ନା, ମୁଁ ଯିବାଟା ଠିକ୍ ହବନି। ଆପଣ ହୁଏତ ମୋତେ ଭୁଲ ବୁଝିପାରନ୍ତି ବାପା, କିନ୍ତୁ ମାଆଙ୍କର ଏମିତି ବ୍ୟବହାର ମୋତେ ଆଦୌ ଭଲ ଲାଗିଲା। ମା ସବୁ ଜାଣିଲା ପରେ ବି ସେ କେମିତି ଭାଉଜ, ଇଏ କ'ଣ ଦେଖ, ମୋ ଶାଢ଼ୀ କି କାଟିକି ପକେଇଛି। ଆଇନା, ଇଏ କ'ଣ? ବାପା, ମୋ ଶାଢ଼ୀ ସବୁ କିଏ କାଟି ପକେଇଛି? ମୁଁ ବାପାଙ୍କ ରୁମ୍କୁ ଟିକେ ଯାଇଥିଲି, ଆମେ ବସିକି ସେଠି କଥା ହଉଥିଲୁ, ଫେରିକି ଦେଖିଲା ବେଳକୁ କିଏ ସବୁ ମୋ ଶାଢ଼ୀ କାଟିକି ପକେଇ ଦେଇଛି। ତମ ଶାଢ଼ୀ କିଏ କ'ଣ ପାଇଁ କାଟିବ? ଓ ଯିଏ ବି କାଟିବ ତାକୁ ତାକୁ କି ଲାଭ ମିଳିବ? ଭାଇ, ଯେଉଁମାନେ ଈର୍ଷା କରନ୍ତି ସେମାନେ ଲାଭ କ୍ଷତି କିଛି ବୁଝନ୍ତିନି, ଖାଲି ହଇରାଣ କରିବା ତାଙ୍କ ଉଦ୍ଦେଶ୍ୟ ଥାଏ। ତୁ କାହା କଥା କହୁଛୁ, ତୁ ବୁଝିପାରୁନୁ? ଇଏ ନିଶ୍ଚୟ ଲିସାର କାମ, ଆମେ ସମସ୍ତେ ତ ଫ୍ଲୋରା ପାଖରେ ଥିଲେ, ତୁ ତ ସିଦ୍ଧା ପାଖରେ ଥିଲୁ, ତାହେଲେ ଆଉ ଘରେ କିଏ ରହିଲେ? ଲିସା ଛଡ଼ା ଏ କାମ ଆଉ କାହା ନୁହେଁ। ବାପା ଭୁଲ କୁ ନେଇ ଯାଇନା, ଲିସାଙ୍କ ମନ ଭିତରେ ଏବେ ବି ତମ ପାଇଁ ଈର୍ଷା ଭର୍ତ୍ତି ହେଇକି ଅଛି, ମୁଣ୍ଡ ଖରାପ ହେଲା ପରେ ବି ସେ ତମକୁ ବହୁତ ଘୃଣା କରୁଛନ୍ତି। ମତେ କିନ୍ତୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଏସବୁ କେମିତି ହେଇପାରିବ? ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଅଛି, ଟିକେ ଡିପ୍ଲି ଚିନ୍ତା କର, ଯେତେବେଳେ ଲିସା ଭାଉଜଙ୍କ ମୁଣ୍ଡ ଠିକ୍ ଥିଲା ସେତେବେଳେ ବି ସେ ଆଇନା ଭାଉଜଙ୍କୁ ଘୃଣା କରୁଥିଲେ, ଆଉ ମୁଣ୍ଡ ଖରାପ
ଖରାପ ହେଲା ପରେ ବି ସେମ୍ ଆଇନା ଭାଉଜଙ୍କୁ ଘୃଣା କରୁଛନ୍ତି। ତାଙ୍କର ସବୁ ଆକ୍ଟିଭିଟି ଚେଞ୍ଜ ହେଇଗଲା, କିନ୍ତୁ ଏଇଟା କାହିଁକି ନୁହଁ? ଆଇନା, ତମେ ମନ ଦୁଃଖ କରନି କି ଚିନ୍ତା କରନି। ଆରେ, ଶାଢ଼ୀଟା ନଷ୍ଟ ହେଇଗଲା ତ କ'ଣ ହେଇଗଲା? ଲାଇଫ୍ରେ ଏମିତି କେତେ ଶାଢ଼ୀ କିଣା ହବ? ହେଲେ ତମେ ଏସବୁ ତମ ଚଏସ୍ରେ ଆଣିଥିଲ। ଓକେ, ମୁଁ ପୁଣି ମୋ ଚଏସ୍ରେ କିଣି ଆଣିବି, କିନ୍ତୁ ଏବେ ଆମେ ତମକୁ ଗୋଟେ ଖୁସି ଖବର ଦେବା ପାଇଁ ଆସୁଛୁ। ଆଉ ଏ ଖବରଟା ଶୁଣିଲା ପରେ ତମେ ନିଶ୍ଚୟ ରିଲାକ୍ସ ଫିଲ୍ କରିବ।